ରାଜ୍ୟରେ ବର୍ଷକ ମଧ୍ୟରେ 8ରୁ 10 ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଜନସାଧାରଣଙ୍କର ବିରୋଧର ଶିକାର ହୋଇଥିଲେ କେନ୍ଦ୍ର ସରକାର, ଯାହାକୁ ନେଇ ଅନେକ ଥର ବିଜେଡ଼ି ଧର୍ମଘଟ ଓ ରାସ୍ତାରୋକ ମଧ୍ୟ କରିଥିଲା। ଗତକାଲି ବିଳମ୍ବିତ ରାତିରୁ ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା ଲେଖାଏଁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଆଜି ଏହି ରେଟ୍ ସମସ୍ତ ପେଟ୍ରୋଲ ପମ୍ପମାନଙ୍କରେ ଲାଗୁ କରାଯାଇଛି। ଉଭୟ ବ୍ରାଣ୍ଡ ଓ ଅଣବ୍ରାଣ୍ଡ ତୈଳ ଦର ପୂର୍ବରୁ ଭୁବନେଶ୍ୱରରେ ଲିଟର ପିଛା 69.87 ଥିଲାବେଳେ ଡିଜେଲ ରେଟ୍ ଥିଲା 63.45। ଏବେ ଲିଟର ପିଛା 67.78 ଦେବାକୁ ପଡ଼ିବ ଗ୍ରାହକଙ୍କୁ। ସୂଚନାଯୋଗ୍ୟ ଯେ ଲିଟର ପିଛା ପେଟ୍ରୋଲ ଉପରେ କେନ୍ଦ୍ର ସରକାର ମୋଟ 21.48 ଓ ଡିଜେଲ ଉପରେ 17.33 ଉତ୍ପାଦନ ଶୁଳ୍କ ଆଦାୟ କରୁଛନ୍ତି। ତେବେ ଏହି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଓ ହ୍ରାସକୁ ନେଇ କ'ଣ ରହିଛି ଜନସାଧାରଣଙ୍କ ପ୍ରତିକ୍ରିୟା? GST ଲାଗୁ କରାଯାଉ, ଇଏ ଯେଉଁ 2 ଟଙ୍କା କମାଇଛି ବିଜେଡ଼ି ଆଉ ବିଜେପି ମିଳିତ ସଲାସୂତ୍ରରେ 2 ଟଙ୍କା କମାଇଛି, ଯେ ବ୍ୟାପକ ପୋଡ଼ାଜଳା ହେଲା, ଇଏ ହେଲା, ଏଥିରେ କମ୍ପାନୀ ଲୋକ ମଧ୍ୟ ସାମିଲ ଅଛନ୍ତି। କମ୍ପାନୀ ଆଉ ବିଜେଡ଼ି ବିଜେପି ଏମାନେ ମିଶିକି 2 ଟଙ୍କା କମାଇଛନ୍ତି। 2 ଟଙ୍କା ଯେଉଁ କମାଇଛନ୍ତି ଏ ଲୋକଙ୍କୁ ଭୂଆଁ ବୋଲାଇବ ସେତେ ସମାନ। GST ଲାଗୁ କରାଯାଉ। ଆନ୍ତର୍ଜାତିକ ତୈଳ ଦର ବୃଦ୍ଧିରେ ଭାରତ ସରକାର ତା'ର ନିଜସ୍ୱ ପାଣ୍ଠିରୁ ଓଡ଼ିଶା ଏବଂ ଭାରତବର୍ଷର ଜନସାଧାରଣଙ୍କ ପାଇଁ ଯେଉଁ ରିହାତି 2 ଟଙ୍କା କଲେ ତାଙ୍କ ପାଇଁ, ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। କିନ୍ତୁ ଆଉ ଗୋଟେ ପ୍ରଶ୍ନ କରୁଛୁ ରାଜ୍ୟ ସରକାରଙ୍କୁ, ଯଦି ସିଏ ତାଙ୍କ ଯେଉଁ ଭାଟ ପାଉଛନ୍ତି, ଯେଉଁ ଭାଟ ଏକ୍ସାଇଜ ଡ୍ୟୁଟି ଅଛି, ସେଥିରୁ ସିଏ ଯଦି ଭାଟରୁ ଷ୍ଟେଟ ଭାଟରୁ ଯଦି କମାଇ ଦିଅନ୍ତେ ତାହେଲେ ଓଡ଼ିଶାବାସୀ ବହୁତ ଖୁସି ହୁଅନ୍ତେ, ଆହୁରି ତେଲ କମିଯାଆନ୍ତା। ତେଲ ତ ଆଗରୁ ବହୁତ କମେ, ଆମ ଏବେ ତ ବହୁତ ଅଧିକ ଆମକୁ ପଡ଼ିଯାଉଛି ତେଲ। ଆଗରୁ ଆମେ 55 ଥିଲା, ସେଥିରେ ଆମକୁ ଟିକେ ଗୋଟେ ପ୍ରକାର ଠିକ ଥିଲା, ତାପରେ ତେଲ ବଢ଼ିଲା ପରେ ଆମକୁ ବହୁତ ବାଧୁଛି। ଭୁବନେଶ୍ୱରରୁ ସନ୍ତୋଷ ସାହୁ, ସୁଧାଂଶୁ ପାଳ ସିଂଙ୍କ ରିପୋର୍ଟ, ମେଟ୍ରୋ TV।